ଭାଗ୍ୟ ବଦଳିବା ପୂର୍ବରୁ କାଉ ଦେଇଥାଏ ଏହି ଚାରୋଟି ସଂକେତ କାଉର ଏହି ଚାରୋଟି ସଂକେତ କିପରି ମଣିଷର ଭାଗ୍ୟ ବଦଳେଇ ଦେଇଥାଏ ଫ୍ରେଣ୍ଡସ୍ କାଉକୁ ଯମଦୂତ ମନାଯାଇଥାଏ ଏବଂ ଏହି କାଉ ଦ୍ୱାରା ଯୋଡ଼ା ହୋଇଥିବା ବହୁତ ଗୁଡ଼ିଏ ସଙ୍କେତ ଅଶୁଭ ମଧ୍ୟ ମନାଯାଇଥାଏ କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏକଥା ଯିବା ଆସିବାରେ ଅଶୁଭ ମନାଯାଉଥିବା କାଉ ମଧ୍ୟ ଆପଣଙ୍କୁ ଲାଭର ସଙ୍କେତ ଦେଇଥାଏ ହଁ ଫ୍ରେଣ୍ଡସ୍ ଆଜିର ଏହି ଭିଡ଼ିଓରେ କାଉ ସହିତ ଯୋଡ଼ା ଏପରି ଚାରୋଟି ସଂକେତ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି ଯାହା ଏହି କଥାର ସୂଚନା ଦେଇଥାଏ ଯେ ଏବେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି ତା'ହେଲେ କ'ଣ ଅଟେ ସେହି ସଙ୍କେତ ଆସନ୍ତୁ ମିଶିକରି ଜାଣିବା ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍ ଶକୁନଶାସ୍ତ୍ରରେ କାଉ ସହିତ ଯୋଡ଼ା ଅନେକ ଉପକାରିତା ଏବଂ ତାହା ସହିତ ଯୋଡ଼ା ଶୁଭ ଏବଂ ଅଶୁଭ ସଂକେତ ବିଷୟରେ କୁହାଯାଇଛି ସର୍ବପ୍ରଥମେ କୌଣସି ଦୂରଯାତ୍ରାରେ ବାହାରିବା ସମୟରେ କାଉକୁ ଦେଖିବା ଏବଂ କାଉ ଜୋର୍ ଜୋରରେ ରାବିବାକୁ ଲାଗେ ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଯାତ୍ରା ସଫଳ ହେବାକୁ ଯାଉଛି ଯେମିତିକି କାଉ ଘର ଆଡ଼କୁ ଆସିବା ଏବଂ ଜୋର ଜୋରରେ ରାବିବା ଏହି କଥାକୁ ଇସାରା କରିଥାଏ ଯେ କି ଆପଣ ଯେକୌଣସି ବି କାମରେ ଘରୁ ବାହାରିକି ଯାଉଛନ୍ତି ସେଥିରେ ଆପଣଙ୍କୁ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ ହେବ ଶକୁନଶାସ୍ତ୍ର ଅନୁସାରେ ଯଦି କାଉ ଯାତ୍ରାରେ ଯାଉଥିବା

কাউ কু গছরে বসি জোর জোর বোবেগি থাকে কিংবা কোনোসি জিনিসক থট মারি থাকে কি যদি এর বিপরীত কৌশি কাউ আপনকু মাটি খোলিবার দেখা দিয়ে তে বুঝি যা যে বহুত জলদি আপনার ভাগ্য চমকি যাও যেপর কি এই কথার সংকেত দায়ে যে মাী উপরে সন্তুষ্ট অটেন এবার আপনাদের ধনর বর্ষা হেবাকু যাছি ଏହାଛଡ଼ା କାଉ ପାଟିରେ କଳା ମାଟି ଫଳ ଚାଉଳ କିମ୍ବା ଧାନ ଆପଣଙ୍କ ଘରକୁ ନେଇ ଆସେ ଏହି କାର୍ଯ୍ୟ ବି ଧନ ଆସିବାର ସୂଚନା ଦେଇଥାଏ ତୃତୀୟରେ ରୁଟି ଖାଉଥିବା କାଉ ଫ୍ରେଣ୍ଡସ୍ ଏହା କାଉ ସହିତ ଯୋଡ଼ା ହୋଇଥିବା ତୃତୀୟ ଶୁଭ ସଂକେତ ଯାହା ବିଷୟରେ ଶକୁନଶାସ୍ତ୍ରରେ କୁହାଯାଇଛି ଏହି ଅନୁସାରେ ଯଦି ଆପଣ ରୁଟି କିମ୍ବା ଗହମ ଛାତ ଉପରେ ରଖୁଛନ୍ତି ଏବଂ ତାକୁ କାଉ ଖାଇ ଦେଇଥାଏ ତାହେଲେ ଏହା ଏହି କଥାର ସଙ୍କେତ ଦେଇଥାଏ ଯେ ଆପଣଙ୍କର ଏବେ ସବୁ ମନସ୍କାମନା ପୂରଣ ହେବାକୁ ଯାଉଛି ଏବେ ଆପଣଙ୍କୁ ଧନଲାଭ ମଧ୍ୟ ହୋଇପାରେ ଏବଂ ପରେ କୌଣସି ବଡ଼ ସଫଳତା ମଧ୍ୟ ମିଳିପାରେ ଯେମିତିକି କାଉର ରୁଟି ଖାଇବା ଏହି କଥାର ସଙ୍କେତ ହୋଇଥାଏ କି ଆପଣଙ୍କର ପୂର୍ବପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଘରୁ ସବୁ ବାସ୍ତୁଦୋଷ ଦୂର ହୋଇଥାଏ ଚତୁର୍ଥରେ କାଉ ଅଣ୍ଡା ଦେବା ଫ୍ରେଣ୍ଡସ୍ ଆପଣ ଏକଥା ଦେଖିଥିବେ ଯେ କାଉମାନେ ଘରଠୁ ଦୂର ଉଚ୍ଚ ଗଛରେ ବସା ବନେଇଥାନ୍ତି କିନ୍ତୁ କାଉ ଯଦି ଆପଣଙ୍କ ଘରେ ବସା ବନେଇ ଅଣ୍ଡା ଦିଏ ତେବେ ଏହା ବହୁତ ବଡ଼ ଶୁଭ ସଂକେତ ଅଟେ ଯାହାର ଫଳସ୍ୱରୂପ ଆପଣଙ୍କ ଘରକୁ ବହୁତ ଶୀଘ୍ର କୌଣସି ବଡ଼ ଖୁସି ଖବର ଆସିବାକୁ ଯାଉଛି যদি আপনার সন্তান প্রাপি ইচ্ছা রাখি থাকে তেবে এভি সংকেত আপনার নিশ্চিন্ত মিথ তে বুঝি যা যে ভগবান আপনার ডাক শুধান এবং এবে আপনার সন্তান প্রাপ্তি হব তে ফ্রেন্ডস এ তো কিছু মহত্বপূর্ণ কথা ভিডিওটি আপনার ভালো লাগি তলে কমেন্ট জয় জয়মা লক্ষ্মী অবশ্য লেখানু এবং ভিডিওটি গোটে লাইক করুন ধন্যবাদ